ଆଜିର ଜିକେର ପ୍ରଶ୍ନ ହେଉଛି ପ୍ରଶ୍ନ 1। କେଉଁ ପ୍ରାଣୀ ମଣିଷର ଆଚରଣ ଏବଂ ବ୍ୟବହାରକୁ ଅବିକଳ ନକଲ କରିପାରେ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଉତ୍ତର ଡଲଫିନ୍। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 2 ହେଉଛି କେଉଁ ପକ୍ଷୀ ଅତି ଗଭୀର ପାଣିରୁ ମାଛ ଶିକାର କରି ଖାଇପାରେ? ଏହାର ସଠିକ୍ ଉତ୍ତରଟି ହେଉଛି ମାଛରଙ୍କା। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 3 ହେଉଛି କେଉଁ ପ୍ରାଣୀ ତାର ଶତ୍ରୁକୁ ଦେଖିଲେ ତାର ଶରୀରରୁ କଣ୍ଟା ଛାଟି ନିଜକୁ ସୁରକ୍ଷିତ ରଖେ? ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତର ଝିଙ୍କ। ପ୍ରଶ୍ନ 4 ହେଉଛି କେଉଁ ପ୍ରାଣୀ ବହୁତ ଦୂର ପର୍ଯ୍ୟନ୍ତ ଦୌଡ଼ି ପାରିଥାନ୍ତି? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଉତ୍ତର ଗଣ୍ଡା। ତେବେ ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ହେଉଛି କେଉଁ ମନଲୋଭା ପକ୍ଷୀ ଏବେ ବିଲୁପ୍ତ ପ୍ରାୟ ଆଉ କିଛି ବର୍ଷ ମଧ୍ୟରେ ଦେଖିବାକୁ ମିଳିବ ନାହିଁ? ସେ ପକ୍ଷୀଟିର ନାଁ କ'ଣ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଘରଚଟିଆ। ପ୍ରଶ୍ନ 6 କେଉଁ ପକ୍ଷୀ ଆମ ପରିବେଶକୁ ସଫାସୁତୁରା ରଖେ? ଏହାର ସଠିକ୍ ଉତ୍ତରଟି ହେଉଛି କାଉ ଓ ଶାଗୁଣା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଶ୍ନ ନମ୍ବର 7 ହେଉଛି କେଉଁ ସାପ କାମୁଡ଼ାରେ ପ୍ରାଣୀମାନେ 45 ମିନିଟ୍ ମଧ୍ୟରେ ମୃତ୍ୟୁବରଣ କରନ୍ତି? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଉତ୍ତର ନାଗସାପ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8 ହେଉଛି ପରିବେଶ ପ୍ରଦୂଷଣ ପ୍ରଭାବରୁ ମାଛର ଅଭାବ ଯୋଗୁଁ ଖାଇବାକୁ ନ ପାଇ କେଉଁ ପକ୍ଷୀ ହଜାର ହଜାର ସଂଖ୍ୟାରେ ମୃତ୍ୟୁବରଣ ଏବେ କରୁଛନ୍ତି? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଉତ୍ତର ପେଙ୍ଗୁଇନ୍ ପକ୍ଷୀ। ପ୍ରଶ୍ନ 9 କେଉଁ ପ୍ରାଣୀ ଶତ୍ରୁକୁ ଦେଖି ତାହାର ଲାଞ୍ଜ ଛିଡ଼େଇ ପଳାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଉତ୍ତର ଝିଟିପିଟି। ପ୍ରଶ୍ନ 10 ହେଉଛି କେଉଁ ସରୀସୃପ ପ୍ରାଣୀ ତାର ଶରୀରର ରଙ୍ଗ ବଦଳାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତର ବହୁରୂପୀ ଏଣ୍ଡୁଅ। ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା। ପ୍ରଶ୍ନ ସାପମାନଙ୍କର ବଡ଼ ଶତ୍ରୁ କେଉଁ ପ୍ରାଣୀ ଅଟେ? ଏହାର ଉତ୍ତର କମେଣ୍ଟରେ ଜଣାନ୍ତୁ। ଯଦି ଏହି ଭିଡ଼ିଓ ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ।